ଓ ସବୁଡ଼ିଯିବ ସାବଧାନ, ନୂଆ ମାଲିକ ଜାଣି ଏ ଘରୁ ପାଉଛନ୍ତି। ସାର୍ ଝଟକୁ ରେଜିଷ୍ଟ୍ରି ଅଫିସ ଯାଇଛନ୍ତି, କାଗଜ ପତ୍ର କାମ ସାରିବେ, ସାଙ୍ଗେ ସାଙ୍ଗେ ଆସି ଫେରିବେ। ପାଟି ତୁ ନ ବନିଲେ ପୁରା ସାଲୁ ବାଲୁ ହେଇଯିବ। ରଖ ତୁମର ସାଲୁ ବାଲୁ କଣ ଏଟା ମିଠିକି ଟିକେ ଦେଖ। ଆଲୋ କଣ ହେଇଛି, କାହିଁ ଆଣିଛି ମୌନା ହେଇ ବହିଛୁ? ଯା ନୂଆ ମାଲିକ ଆଣି ଆଉଛନ୍ତି, ତରକାରୀ ବୋଝେଇ କର। ଯା ମିଠି ଆଉ କି ତରକାରୀ କରବ, ମିଠିରୁ ଏବେ ପୁରା ତରକାରୀ ବାହାରିଛି। ଆଲୋ ମିଠି କଣ ହେଇଛି, କାନ ହେଇଛି? ହଁ ମିଠି ଏବେ ମା ହବାକେ ଯାଉଛି। ଆଲୋ ମିଠି ଉଗାଳ କଲି ମୁଁ, ମୁକୁରା ବସେଇଲି ମୁଁ, ମାଛ ଖାଇଲା ବେଳକୁ ଆଉ ଜଣେ ତୁମ ଭେଳା ବୁଡ଼େଇଦେଲୁ, ମୁଁ ଯିବୁଳେ ସାଲୁ ବାଲୁ କରିଲି। ଚିଲିକାରେ ମାଛ ଇଏ ତରକାରୀ ହବ କେମିତି କହ, ହବ କେମିତି ହବ? କଳା ମେଘ ଦେଖି ନାଚେ ମୟୂରୀ, ମୟୂରୀ ମୟୂରୀର ଯେମିତି ହଉଛି ମଣିଷଙ୍କର ବି ସେମିତି ହଉ। ମାନୁଷ ବୁଝି ଫାଡ଼ିଲେଣି ପବନ, ସବୁ ପବନର ଖେଳ। ଏକରେ ମିଟି ରାତି ସାରା ଯୋଉ ଘରେ ଶୋଇଛି ସେ ଘରେ ଗୋଟାଏ ହାଇ ସ୍ପିଡ ଫେନ ବୁଲୁଛି। ଦୁଇରେ ମିଟି ରାତି ସାରା ଆ କରି ଶୋଇଛି। ତିନିରେ ଗୋଟାଏ ଭଦ୍ରଚର ମିଟି ଘରକୁ ପଶି ତା ଝିଅକୁ ଗରମ କରିଛି, ଗରମ ଆଇ ମିନ୍ ହିଟ୍ କରି, ସେଇଟାକୁ ପବନ ଉଡେଇ ନେଇ ମିଟି ଆ କଠିଆ ପାଟିରେ ଛାଡି ଦେଇଛି। ମୋ ଘଣ୍ଟୁ ପୁରା ଘଣ୍ଟି ଦେବି, ଆଚ୍ଛା ଖଣ୍ଡୁରୀ ବାବୁ ଶଳା ଖଣ୍ଡୁରୀ ଖଣ୍ଡୁରୀ କଣ ପଣ୍ଡୁ କଣ୍ଡୁ କଣ୍ଡୁ ବୁଝିପାରୁଛି? କଣ୍ଡୁରୀ ବାବୁ, କଣ୍ଡୁରୀ ବାବୁ କହିଲୁ? ହଁ ବୁଝିଲି ବୁଝିଲି। କଣ କହିଲୁ? ଆଚ୍ଛା କୁରକୁରି ବାବୁ, ଶଳା ତୋର ହବ ନାହିଁ ତୁ କହ। ଆଚ୍ଛା କୁରକୁରି ବାବୁ ତମେ କେମିତି ଜାଣିଲ ମିଠି ସବୁଦିନ ରାତିରେ ଆ ପାଟି କରି ଶୁଣୁଛି ବୋଲି? ଆଚ୍ଛା ମିଠି ତୁ ତ ସବୁଦିନ ରାତିରେ ଆଲୁଅ ବାଙ୍କଡି କରି ଶୋଉ, ଏ ଖଣ୍ଡୁରୀ ବୁଢା କେମିତି ତୋ ଆ ପାଟି କେ ଦେଖିଲା ଫଜାର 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 ଜାଲି କୁହ ତାଡ଼ା ତାଡ଼ି କୁହ ମୁଁ ତ ତାକୁ କହିଲି କରୁଛୁ ମୋ ଟିଉସନ ମାଷ୍ଟର ନାଇଁ ସେ କଥା କଣ ଯେମିତି ମୁଁ ଏଇପଟେ ଯାଉଥିଲି ଯାଉଥିଲି ହଠାତ କାହିଁ ତୋ କଥା ଟିକେ ମନେ ପଡ଼ିଲା, ଯେମିତି ମନେ ପଡ଼ିଲା ମୁଁ କହିଲି ଆଇଛି ଆଉ ଖାଲି ଚାଲିଯିବି କହିକି ଭାବିଲି ତୋ ଘର ଆଡ଼କୁ ଚାଲି ଯିବି ଯାଇଥିଲି ନା କଣ ନାଇଁ ଯାଇ ନାଇଁ ଦେଖିଲି ତମେ ଯାଇଥିଲି ନା କଣ ମୁଁ ସିନା ଅନ୍ଧାରରେ ଅଣ୍ଡାଲୁ ଥିଲି ଏ କଣ୍ଡ୍ରି ବୁଢା ଚାରିଶହ ଖର୍ଚ୍ଚ ମାରିବି।